ସ୍ୱାମୀ ସମ୍ମୁଖରେ ସ୍ତ୍ରୀଙ୍କର ହେଲା ବାହାଘର। ଘଟଣାଟି ଅଡୁଆ ଲାଗୁଥିଲେ ହେଲେ ସତ। ସ୍ୱାମୀ ଓ ଦୁଇ ପୁଅଙ୍କୁ ଛାଡ଼ି 33 ବର୍ଷୀୟ ସ୍ତ୍ରୀ 22 ବର୍ଷୀୟ ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ପୋଲିସ ସହାୟତାରେ ପ୍ରେମିକ ସହିତ ପୁଣି ପଡ଼ିଲା ହାତ ବନ୍ଧନ। ଚାହିଁ ରହିଥିଲେ ସ୍ୱାମୀ। ଘଟଣାଟି ହୋଇଛି ଏକ ଫିଲ୍ମ ପରି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲଠାରେ ପରିବାର ସହିତ ରହୁଥିଲେ ଏହି ମହିଳା ଜଣକ। ହେଲେ ବିବାହିତା ମହିଳା ଜଣଙ୍କର 2 ଜଣ ଶିଶୁପୁତ୍ର ଅଛନ୍ତି, କିନ୍ତୁ ତାଙ୍କର ଜଣେ 22 ବର୍ଷର ଯୁବକ ସହିତ ଗଢ଼ି ଉଠିଥିଲା ପ୍ରେମ। ଏଭଳି ହେଲା ଯେ 33 ବର୍ଷୀୟ ଏହି ମହିଳା ନିଜର ପରିବାରର ସ୍ୱାମୀ ପିଲାଙ୍କୁ ପଛରେ ପକାଇ ପ୍ରେମିକ କଥାରେ ଦେଖିଥିଲେ ନୂଆ ଦୁନିଆର ନୂଆ ସ୍ୱପ୍ନ। ହେଲେ ଏସବୁ ଘଟୁଥିଲା ସ୍ୱାମୀଙ୍କର ଅଜଣାତରେ, କିନ୍ତୁ ଯୁବକ ଜଣକ ଏଭଳି ପ୍ରଲୋଭନ ଦେଖାଇଦେଲେ ଯେ ମହିଳା ଜଣକ ଯୁବକ ସହିତ ଫେରାର ହୋଇଯାଇଥିଲେ। ବଲାଙ୍ଗୀରରେ ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।